সবসক্রাইব করু এবার আমার চ্যানেল আপ প্রেস করুন বেলাইকন কু যাওয়ার লেটেস ভিডিওর নোটিফিকেসন আপন মানুষ সর্বপ্রথমে মিয নমস্কার বন্ধুগণ বন্ধুগণ আপন মানুষ আজ অনুচিন্ত কার্যক্রম স্বাগত বন্ধুগণ আজ আমি আপন মানি কিছু মহৎ ও জ্ঞানপূর্ণ অনুচিন্ত ভিডিও নেই আসিছু যা বন্ধুগণ আপন মানুষ জাঁয়া অত্যন্ত হি গুরুত্বপূর্ণ অটে তে বন্ধুগণ আসতো আজচিত ভিডিও কু আর বন্ধুগণ মনে রক্ষিবে ঠাকুর ঘরে মাতা লক্ষ্মীকর ফটো শ্রী শ্রীযন্ত্র এবং লাল কপড় গুড়া হইতিবা নড়িয়া রক্ষ দ্বারা এহা অত্যন্ত শুভ ও মঙ্গলকারী হয়ে থাকে মনে রক্ষিবে বন্ধুগণ পয়সা রকুত আলমারি রুহকু কেবেবি দক্ষিণ দিগক রখি উচিত নুহ এহা অশুভ হয়ে থাকে এবং অযথা খরচ বৃদ্ধি পাই ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ୍ ନୁହଁ ଝାଡ଼ୁର ବ୍ୟବହାର ସମୟରେ କେବେବି ଝାଡ଼ୁକୁ ଗୋଡ଼ରେ ବଜେଇବା ମଧ୍ୟ ଉଚିତ ନୁହଁ ଏହା ଅତ୍ୟନ୍ତ ହିଁ ଅମଙ୍ଗଳକାରୀ ହୋଇଥାଏ ଘରେ ଲାଗିଥିବା ପାଣି ଟ୍ୟାପ ବନ୍ଦ କଲା ପରେ ଯଦି ପାଣି ନିର୍ଗତ ହେଉଥାଏ ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏହା ଦ୍ୱାରା ଘରେ ଅର୍ଥର ଅଭାବ ଦେଖାଦେଇଥାଏ ସୁନା ଜିନିଷକୁ କେବେବି ବାମ ହାତରେ ପିନ୍ଧିବା ଉଚିତ ନୁହଁ ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼େଇ ରଖିବା ଦ୍ୱାରା ଏହା ଲାଭ ଓ ଫଳପ୍ରଦ ହୋଇଥାଏ ବନ୍ଧୁଗଣ ମନେ ରଖିବେ ଘରେ ଖାଦ୍ୟ ଖାଇସାରିବା ପରେ କେବେବି ହାତ ଚାଟିକି ଖାଇବା ଉଚିତ ନୁହଁ ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ ଗୋଟିଏ ଅସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ স্থেৰে স্ত্ৰীলেখি মনীপৰ্চৰে ৰখিবা এয়া শুভ হৈ থাকে পইচাৰ অভাৱ ঘৰে দূৰ হৈ থাকে মনে ৰখিব বন্ধুগণ হৰড ডাঙি সৈতে কেৱি দহ খাই উচিত নুহ এয়া স্বাস্থ্যপাই হিতকাৰক হৈ নাথাকে শৰীৰৰে ৰক্তচাপ বৃদ্ধি হোৱাৰ সম্ভাৱনা ঘৰে দেখা দেই বন্ধুগণ মনে ৰখিব মৌ খাই দ্বাৰা এহা লাভপ্রদ হয়ে তেমু মহকে কেবে গরম করে খাই উচিত নুহ এ স্বাস্থ্য প্রত্যেক ক্ষতিকারক সাব্যস্ত হয়ে থাকে রাতে খাইসার পরে উষুম পাঁড়ে ডালচিনিগুন্ড মিশাই পিবারা এভপ্রদ হয়ে এবং রাতে ভালো নিদ্য আসি থাকে যদি কেবেলা কদলী আপনার মিলে তাকে মহাদেব অর্পণ করা দ্বারা এহা শুভ ଅମଙ୍ଗଳକାରୀ ହୋଇଥାଏ ପେଟରେ ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଉଥିଲେ ଖାଦ୍ୟରେ ହେଙ୍ଗୁର ବ୍ୟବହାର କରିବା ଉଚିତ ଖାଦ୍ୟ ଖାଇସାରିବା ପରେ ଜୁଆଣି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସବୁ ଦୂର ହୋଇଥାଏ ମନେ ରଖିବେ ବନ୍ଧୁଗଣ ଦାନ୍ତ ଜନିତ ସମସ୍ୟା ଯଦି ଆପଣଙ୍କର ଦେଖାଦେଉଥାଏ ତେବେ ଲେମ୍ବୁ ରସ ସହିତ ସୈନ୍ଧବ୍ୟ ଲବଣକୁ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ମୂଳ ବିନ୍ଧିବା ଦୂର ହୁଏ এবং মাড়ি আপনার মজবুত হয়ে থাকে দাঁত পোকখাই বিধা হলে রসুণক ছেচি পোক খাই স্থানরে লগাই দ্বারা দাঁতবিধা এবং দাঁত দরজ কম হয়ে দাঁত মূলের পাইরিয়া হয়ে অমৃতভণ্ডার ক্ষীরক লুণে মিশাই দাঁত মূলরে মালিশ কলে দাঁত দূর হয়ে থাকে বন্ধুগণ মনে রক্ষিবে ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ ଯଦି ଆପଣଙ୍କର ଅଧିକ ମାତ୍ରାରେ ଝାଳ ବାହାରୁଛି ଦୁଦୁରାପତ୍ରର ରସରେ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ସମସ୍ୟା ବନ୍ଦ ହୋଇଥାଏ କୌଣସି ଲୋକ ମୂର୍ଚ୍ଛା ହେଉ ଯାଉଥିଲେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କର ଚେତା ଫେରି ଆସିଥାଏ ଯଦି ଲିଭର୍ ଅର୍ଥାତ୍ ଯକୃତ ସମସ୍ୟା ଥାଏ ତେବେ ସମସ୍ତ ପ୍ରକାରର ନିଶାଦ୍ରବ୍ୟ ପରିତ୍ୟାଗ କରିବା ସହିତ ପାଚିଲା ସପୁରି ରସ ପିଇବେ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଯକୃତ ଠିକ୍ ହୋଇଥାଏ ଥଣ୍ଡା ସର୍ଦ୍ଦି ଅଧିକ ହୋଇଥିଲେ ଅଦା ପକାଇ ଚା' ତିଆରି କରି ଦିନକୁ ତିନିଥର ପିଇବା ଦ୍ୱାରା ଥଣ୍ଡା ଏବଂ ସର୍ଦ୍ଦି ଭଲ ହୋଇଥାଏ ଶୋଇବା ସମୟରେ ମୁଣ୍ଡ ପାଖରେ କେବେବି ପାଣି ବୋତଲ ରଖି ଶୋଇବା ଉଚିତ ନୁହଁ ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ ଶୋଇବା ସମୟରେ ମୁଣ୍ଡ ପାଖରେ କେବେବି ବହି ରଖି ଶୋଇବା ଉଚିତ ନୁହଁ ଏହା ଅଶୁଭ ହେବା ସହିତ ବୁଦ୍ଧି ନଷ୍ଟ ମଧ୍ୟ ହୋଇଥାଏ ବନ୍ଧୁଗଣ ମନେ ରଖିଥିବେ ଶୋଇବା ଖଟ ଉପରେ କେବେବି ବସିକରି ପଢ଼ିବା ଉଚିତ ନୁହଁ ଏହା ଦ୍ୱାରା ଦକ୍ଷତା ମାନସିକ ବୃଦ୍ଧି ଏବଂ ଧ୍ୟାନ ଆପଣଙ୍କର କମଜୋର ହୋଇଥାଏ ଶୋଇବା ଖଟ ପାଖରେ ମନେ ରଖିବେ କେବେବି ଚପଲ ରଖିବା ଉଚିତ ନୁହେଁ ଏହା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଶୋଇବା ସମୟରେ କେବେବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହେଁ ଏହା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ ଶୋଇବା ସମୟରେ ମୁଣ୍ଡ ପାଖରେ ମନି ପର୍ସ ରଖିଲେ ଏ ସମସ୍ୟା ତ ଦେଖାଦିଏ ତେଣୁ ଏପରି ଭୁଲକୁ ଆପଣ ଆଦୌ ବି କରନ୍ତୁ ନାହିଁ ଘରର କାନ୍ଥରେ କେବେବି ବନ୍ଦ ଘଡ଼ି ଖରାପ ହୋଇଥିବା ଘଡ଼ିକୁ ରଖିବା ଉଚିତ ନୁହେଁ ଏହାଦ୍ୱାରା ଉନ୍ନତିରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ ବନ୍ଧୁଗଣ ମନେ ରଖିଥିବେ ସର୍ବଦା ଏ କଥାଟି ଆପଣ କି ଘରର ଉତ୍ତର ଦିଗରେ ଥିବା କାନ୍ଥର ଘଡ଼ି ଯଦି କହିବା ଆମେ ସର୍ବଦା କାନ୍ଥକୁ ଉତ୍ତର ଦିଗରେ ଘଡ଼ିରେ ହିଁ ଲଗାଇବେ ଏହା ଦ୍ୱାରା ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ ଘରର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଘଡ଼ି କେବେ ଲଗାଇବା ଉଚିତ ନୁହେଁ ଏହା ଅଶୁଭ ହୁଏ ଏବଂ ନକରାତ୍ମକତା ବୃଦ୍ଧି ପାଇଥାଏ ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଛବି ଫଟୋ ଲଗାଇବା ଉଚିତ ନୁହେଁ ଏହା ଅଶୁଭ ସହିତ ଧନହାନି ହେବାର ସମସ୍ୟା ବୃଦ୍ଧି ପାଇଥାଏ ଶୋଇବା ଖଟ ପାଖରେ কৌশি ধর্ম পুস্তক রক্ষা উচিত নুহ এদার সমস্যা বৃদ্ধি হবার সম্ভাবনা দেখা দিয়ে স্ত্রী লোক মানে সবুলে দুই হাতের দুইটি হলদিয়া রঙর চুড়ি পিঁধি উচিত এ শুভপ্রদ হওয়া সহ স্বামী স্ত্রীক সম্পর্কের মধুরতা আসি থাকে শনিবার দিন খন্ডিএ কপড় কিছু গুড় মুঠায়ে গহম মুঠায়ে লুণ দুইটি লেখায়ে চাঁদি ତମ୍ବା ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେବି କଳି ଝଗଡ଼ା ହୋଇନଥାଏ ଘରେ କେବେବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ ଏହା ଅଶୁଭ ହେବା ସହିତ ପରିବାର ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଦେଖାଦେଇଥାଏ ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖୁଥିବା ସ୍ଥାନର ପ୍ରତିବିମ୍ବ ଦେଖାଯିବ ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୁଏ ଏବଂ ଆପଣଙ୍କ ଘରେ ଧନ ସଞ୍ଚୟ ହୋଇଥାଏ ମନେ ରଖିବେ ବନ୍ଧୁଗଣ ଯଦି ଆପଣଙ୍କ ରୋଜଗାରରେ ବାଧାବିଘ୍ନ ଆସୁଥାଏ ଅଧିକ ପରିଶ୍ରମ ପରେ ବି ଅର୍ଥ ଲାଭ ହେଉନଥାଏ ତେବେ ଆପଣଙ୍କ ଘରର ବାମପଟ କୋଣରେ କୌଣସି ଭାରି ଜିନିଷ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭପ୍ରଦ ହୋଇଥାଏ ଘରେ ଏକ ଆକ୍ୱରମ୍ର ଗୋଲ୍ଡ ଫିସ୍ ଏବଂ ବ୍ଲାକ୍ ଫିଶ୍ ରଖିବା ଶୁଭପ୍ରଦ ହୋଇଥାଏ ଏହା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ প্রত্যেক দিন গুরুজনের ও ব্রাহ্মণুক নমস্কার করা উচিত এ অত্যন্ত মঙ্গলকারী হওয়ার সহ কাজের সফলতা প্রাপ্ত হয়ে থাকে আশা করুছি বন্ধুগণ আজের এই অনুচিন্ত ভিডিওটি আপন মানুষ নিহতি ভাব ভাল লাগি যদি আমার এই ভিডিওটি আপন মানুষ ভাল লাগি থাকে তো ভিডিও কাইক করতু চ্যানেল চ্যানেল সবসক্রাইব করুন ধন্যবাদ